तम घर आड़े काली आसबी अरे जीवनी कुआरे धन जीवनी कुआरे मते देखिले जीवनी लाजरे कबाट अरे काली देखिली डोरी देखिली झिया जणे जो झियटी चाहिला नाही सही मन किणे बैरा सही मन किणे दिन अंधार कणा बोधे ମୁଁ ଦେଖୁଛୁ ମୁଁ ଏଠି ଗାଧଉଛି ଟ୍ୟାପ୍ଟା ବନ୍ଦ କରିଦେଉଛି। ବାଲ୍ଟି ଭର୍ତ୍ତି ହେଇ ରହି ଯାଉଥିଲା ମୁଁ ବନ୍ଦ କରିଦେଲି। ଓ ଗଜପତି ମୁକୁନ୍ଦ ଦେବ ଆରେ ଶଳାଟି ଇଏ ହେଉଛି ସରକାରୀ ଟ୍ୟାପ୍ ସରକାରୀ ପାଣି। ଆରେ ମୁଁ ତ ଏଠି ଗାଧଉଛି ତୋର କାହିଁ ତ ଫାଟୁଛି କହିଲୁ? ନା ନା ମୋର ଫାଟୁନି ଭବିଷ୍ୟତରେ ତମର ଫାଟିବ। କ'ଣ କହିଲୁ? ନାଇଁ ନାଇଁ କ'ଣ କହିଲୁ? ଦେଖ ଦେଖ ମୁଁ କ'ଣ କରୁଛି। रही जा रे भाई जहाँ मु कहूँ शुण तू ही अजथारे नष्ट कले भाई देह मोर सहु नाही जमा देह मोर सहु नाही। तुमर मुंडी कथा शुणिबी मुही जल नष्ट कले मुही तोर काटुछि काही कह तोर काटुछि काही। करी भावे जदि आमे जल नष्ट करिबा आगामी भविष्यत जल बिना मरिबा दिल्ली बम्बे सुरत हुए जल किणा बिका जल पाई दिने हेब विश्व युद्ध जानी विश्व युद्ध जानी। देखो भाई आम ओडिशा रे पानी जहाँ को जेते जेते मन इच्छा खर्च कर आम पानी जमा सरिब नहीं। घरे घरे बोरिंग से पानी व्यवहार करुछु। आम ओडिशा रे 4.5 कोटी मनीष एवं गछ लता पशु पक्षी मधुर जल उपर निर्भर करुछु। मधुर जल मात्र 3%। एही मात्रा रे जल नष्ट कले आगामी भविष्यत जल मिलिबा तो कौन कहल भाई? मधुर जल मात्र 3%। हाँ से 4.5 कोटी मनीष पशु पक्षी गछलता बचुଛନ୍ତି। हाँ एबे ठारू जल संचय न कले भविष्यत जल बिना मृत्यु निश्चय हेब। बुझ भाई तमे गोटे बड़ पागल। अरे से 3% मधुर जल अच्छी मत गोटे कथा कहल मो देदे बापा देदे बापा देदे बापा खर्च करुले आज आम खर्च करुँ कहीं सर तो नाई निहाती तमे गोटे जा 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 मत मो काम करने को दियो। एड़िकी मुरुही बुझुनु जे किछि बारंबार गोटे कथा तते मु कहूछि जड़कू आमे संचयन कले आगको जल बिना मरिबु जे भले। उतलर जल स्तर कमित आसुछि तथापि आम मनरे ए जन पशुछि नेड़ी गुड़ कहूणी को जेबे बही जीव सेते बेले मो कथा को
ବସି ଭାବୁଥିବ। ଆମ ଓଡ଼ିଶାରେ ସବୁ ଠିକ୍ ଠାକ୍ ଅଛି। ଜାଣନ୍ତୁ ଭାଇ, ମତେ ଟିକେ ଗାଧୋଇବାକୁ ଦିଅ। ଆମ ରାଜ୍ୟରେ 27ଟି ମ୍ୟୁନିସିପାଲିଟି ଏବଂ 20ଟି ବ୍ଲକରେ ଭୂତଳ ଜଳ କମି କମି ଆସୁଛି। ଯଦି ଆମେମାନେ ଏହିପରି ଭାବରେ ଜଳ ନଷ୍ଟ କରିବା, ତାହେଲେ ଖୁବ୍ କମ୍ ଦିନ ଭିତରେ 30 ଜିଲ୍ଲା 300 ବ୍ଲକରେ ମଧୁର ଜଳ ସଙ୍କଟ ଦେଖା, ମାନେ ଭୂତଳ ଜଳ ସରିଯିବ। ତାପରେ ଆପଣମାନେ ଗିଲି ବଜେଇବେ। ଆପଣ ଜାଣିପାରିଛନ୍ତି ଟି, ଭୂତଳ ଜଳ କମି କମି ଯାଉଛି। କାହିଁ ଅନ୍ୟମାନେ ଜାଣିପାରୁନାହାନ୍ତି? କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଟିଭି, ରେଡିଓ, ପଥପାନ୍ତ ନାଟକ ମାଧ୍ୟମରେ, ସେମିନାର ମାଧ୍ୟମରେ ପ୍ରଚାର ପ୍ରସାର କରୁ। ଆମେ ସେଇଠୁ ଜାଣିଲୁ ଏବଂ ଆପଣମାନଙ୍କୁ କହୁ। ଆପଣମାନେ ଅନ୍ୟମାନଙ୍କୁ କହିବେ। ହଁ, ଠିକ କଥା। ଯାହା ଅବସ୍ଥା ହେଲାଣି, ଖରା ଦିନେ ବର୍ଷା, ବର୍ଷା ଦିନେ ଖରା, ଖାଲି ଲଘୁଚାପ ବର୍ଷା। ଆରେ ଶୀତ କ'ଣ ମଣିଷ ଭୁଲିଗଲେଣି? ଏମିତି ହଉଛି କାହିଁକି କହିଲ? ଜଳବାୟୁ ପରିବର୍ତ୍ତନ ପାଇଁ ଏସବୁ ହେଉଛି, ଯାହା ଫଳରେ ଭୂତଳ ଜଳ କମି ଯାଉଛି, ପରିବେଶ ସନ୍ତୁଳନ ହେଉଛି। ଖାଦ୍ୟ ନ ଖାଇ ଜଣେ 21 ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରେ, ମାତ୍ର 1 ଘଣ୍ଟା ଜଳ ନ ପିଇଲେ ମୃତ୍ୟୁ ହୁଏ। ତେଣୁ ତମେ କୁହ, ଜଳ ବିନା ବଞ୍ଚିପାରିବ ତ? ନା। ତେଣୁ ଜଳକୁ ଭବିଷ୍ୟତ ପାଇଁ ସଞ୍ଚୟ କର। ଗୋଟିଏ ଗଛ କାଟିଲେ 10ଟି ଗଛ ଲଗା, ଯାହା ଫଳରେ ଜଳବାୟୁ ଉପରେ ନିୟନ୍ତ୍ରଣ ରହିବ। ଠିକ ସମୟରେ ବର୍ଷା, ଶୀତ, ଖରା, ବସନ୍ତ ଋତୁକୁ ଆମେମାନେ ହଁ, ମୋ ଆଖି ଖୋଲିଦେଲ ଭାଇ। ମୋର ସେତିକି ବ୍ୟବହାର କରି ଆଉ ଅନ୍ୟମାନଙ୍କୁ ଗଛ ଲଗେଇବା ଏବଂ ଜଳ ସଂରକ୍ଷଣ ପାଇଁ ବୁଝାଇବି। ହଁ, ଜଳକୁ ସଞ୍ଚୟ କରନ୍ତୁ ଆଗାମୀ ଭବିଷ୍ୟତ ପାଇଁ। ଆଜି ଆପଣମାନେ ହସୁଛନ୍ତି, ଆପଣମାନଙ୍କ ହସ ଭବିଷ୍ୟତରେ ତମମାନଙ୍କ ପାଇଁ କାଳ ହେବ। ଓ ବାବୁ, ଏତେ କଥା କହୁଛ, ଛାତ ଉପରେ ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଥିଲ, ତାହା ତ ଆଉ କାମ ଦଉନି। ମାନେ? ବର୍ଷା ପାଣି ମାଟି ତଳକୁ ନ ଯାଇ ଉପରକୁ ଉଠି ଆସୁଛି। ଭୂତଳ ଜଳସ୍ତର କେମିତି ବଢିବ? ସବୁ ତ ବାହାରେ ବାହାରେ ପାଣି ପଳଉଛି। ଓ, ବୁଝିଗଲି ମ୍ୟାଡାମ, ବୁଝିଗଲି। ଆପଣଙ୍କୁ ବୋଧେ ଆମ ଲୋକ କହିଥିବେ ବର୍ଷା ଦିନ ଆସିଲେ ଛାତ ଉପରେ ଝାଡୁ ଦେଇ ପରିଷ୍କାର କରିଦେବା ପାଇଁ, ନୁହେଁ କି? ହଁ, ଆପଣ ତା କରୁନଥିବେ? କାହାର ମନ ରହୁଛି ଯେ? ତା ଛଡା ଘରେ ଯେତିକି କାମ, କାମରେ ମଣିଷ ସବୁ ଭୁଲି ଯାଉଛି। ଏଇ ଆମ ଲୋକମାନେ ଅନ୍ୟକୁ ଦୋଷ ଦେବା ଜାଣିଛନ୍ତି, ନିଜର ଦୋଷକୁ କେବେ ମାନିବେନି। ହଁ ହଁ, ଆପଣ ଯାହା କହିଲେ ସତ କଥା। ମେଣ୍ଟେନାନ୍ସ କରିବ କିଏ? ଯେହେତୁ ଏ କାର୍ଯ୍ୟ ସହଭାଗିଦାରୀରେ ହେଉଛି, ମେଣ୍ଟେନାନ୍ସ ଆପଣ କରିବେ। ଏ ମେଣ୍ଟେନାନ୍ସରେ ଟଙ୍କା ଖର୍ଚ୍ଚ ହେବାର ନାହିଁ, କେବଳ ପରିଶ୍ରମ। ଯେମିତି ଆମ ଶରୀରକୁ ମେଣ୍ଟେନ ନ କରି ରଖିଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ଗାଡିକୁ ଘରକୁ ମେଣ୍ଟେନ ନ କଲେ ଟଙ୍କା ଖର୍ଚ୍ଚ ହୁଏ, ନୁହେଁ କି ମ୍ୟାଡାମ? ହଁ ଆଜ୍ଞା। ଠିକ ସେମିତି ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ ମେଣ୍ଟେନ ନ କଲେ ତାହା ନଷ୍ଟ ହେବ ଏବଂ ପୁଣି ଥରେ ଆପଣ କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ, ସରକାର ଆଉ ଦେବେ ନାହିଁ। ତେଣୁ ଏଠାରେ ଉପସ୍ଥିତ ଦର୍ଶକ ଏବଂ ଯେଉଁମାନଙ୍କ ଛାତ ଉପରେ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିଛନ୍ତି, ଜାଣି ରଖନ୍ତୁ ଯେ ପୁନର୍ବାର କଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଦେବାକୁ ହେବ। ଇଲୋ ମାଲୋ, ଦ୍ୱିତୀୟ ଥର କଲେ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ? ସରକାର ସବସିଡି ଦେବେ ନାହିଁ? ନା। ତେଣୁ ଆପଣମାନେ ବର୍ଷା ଦିନ ଆସିବା ପୂର୍ବରୁ ଛାତକୁ ଭଲ ଭାବରେ ଝାଡୁ ଦେଇଦେବେ, ସଫା କରିଦେବେ ଏବଂ ପାଣି ପକେଇକି ଧୋଇଦେବେ। ତାପରେ ଫିଲ୍ଟରକୁ ମଧ୍ୟ ସଫା କରି ଲଗେଇବେ, ଯାହା ଫଳରେ ବହୁଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବା ସହିତ ବର୍ଷା ଜଳକୁ ସଂରକ୍ଷଣ କରିବା ସହିତ ଭୂତଳ ଜଳର ମାନ ବଢିବ। ବୁଝିଲେ? ହଁ ଆଜ୍ଞା, ମୁଁ ତ ଜାଣିଲି, ଏବେ ଅନ୍ୟମାନେ ମଧ୍ୟ ଜାଣିଗଲେଣି। ବର୍ଷା ଦିନ କିମ୍ବା ଲଘୁଚାପ ବର୍ଷା କଥା ଜାଣିବା ମାତ୍ରେ ଛାତ ପରିଷ୍କାର କରିଦେବୁ ଏବଂ ଫିଲ୍ଟରକୁ ମଧ୍ୟ ସଫା କରିଦେବୁ। ଭେରି ଭେରି ଗୁଡ୍ ମ୍ୟାଡାମ, ଭେରି ଗୁଡ୍। ରହିଲି ମ୍ୟାଡାମ, ନମସ୍କାର।